হইল গেন্ডাଳିয়া মানে কইলে তো তোমার গলি যাচ্ছে ଟିକେ ଦେଖିଲ ଏ ଭିଡିଓ। ଦେଖିଲ ମୋହନ ବାବୁ କୋଉ ଭଳି ଭାବରେ ମା ଭଉଣୀ ମାନଙ୍କୁ ସମ୍ମାନ ଦଉଛନ୍ତି ଦେଖିଲ ତ। ମା ଭଉଣୀ ମାନେ ମୋହନ ସାରଙ୍କ ସହିତ ଫଟୋ ଉଠେଇବା ପାଇଁ କହିଲେ ଆଉ ମୁଖ୍ୟମନ୍ତ୍ରୀ ନିଜେ ଗଲେ ସେମାନଙ୍କ ପାଖକୁ ଫଟୋ ଉଠେଇବା ପାଇଁ। 24 ବର୍ଷରେ କେବେ ନବୀନ ପଟ୍ଟନାୟକ ପାଖ ଦେଇକି ଯାଇପାରିଛ? ପାରି ନଥିବ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀକି ଦେଖ ମା ଭଉଣୀଙ୍କ ସହିତ ଫଟୋ ଉଠାଉଛନ୍ତି ଆଉ ମା ଭଉଣୀଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି। କିନ୍ତୁ ତମକୁ କହିଲେ କ'ଣ ହବ? ତମେ ପୁରା ଆମକୁ କହିବ ଅନ୍ଧଭକ୍ତ। ହଉ ଭାଇମାନେ ଭିଡ଼ିଓଟା ଟିକେ ଗେଣ୍ଡା ଗେଣ୍ଡେଇଙ୍କ ପାଖକୁ ନିହାତି ପଠେଇବ।